ओम नमः भगवते श्री पुरुषोत्तमाय बागार्थं विवसंप्रुक्तो बागार्थं प्रतिपत्तये जगतः पितरो वंदे पार्वती परमेश्वरो। सुधियात्मन दिव्य चिंता चेतनार दिव्य गणा ये विश्वास दिव्यवाणी को आपण मानक सुस्वागत। श्रवण करुले दानर महिमार कथा पूर्ववर्ती अध्याय रे। दान आम जीवन एक अंगांगी भाव जड़ित वस्तु। दान आम को एमती सुफलगामी सुपथगामी कराए तार महिमा को जिते वर्णिले भी से अवर्णनीय। से अवर्णनीय महिमा भितर आउ गोटे कथा दान मागिबा पाई बा भिक्षा ग्रहण करिबा पाई। आम संस्कृति आम परंपरा आम सनातन धर्म केते जन को मान्यता देछि। समस्त हुए तो भिक्षार्थी होकर द्वार मुह को आसिले समस्त उद्देश्य महत न थाए। किए भिक्षा ग्रहण करि मध्य ताकु कुपथरे लगाए आ ता द्वारा दान करा जाइथिबा व्यक्तिर अमंगल हुए। दान करिथिबा व्यक्तिर अमंगल हुए। किंतु एमिति किछि लोक आसंदे जो मानको संसार मान्यता देछि आम धर्म मान्यता देछि आम परंपरा मान्यता देछि से माने जदि भिक्षार्थी होकर द्वार मुह छिड़ा हुवंति ता अत्यंत पुण्यप्रद होइथाय गृहस्थ पाइ। से भाया गोटाए जोड़ाए कहानी आपको निश्चित भाव में शुणी तेरे आज अध्याय गोटे कहानी शुणी जो कहानी आपण मानक मन मानसिकता को शांति प्रदान कर जीवनचर्या भितर आपण एक दिव्यता को अनुभव करें। शंकराचार्य कथा आदिगुरु शंकराचार्य काशीनगर में विद्या अध्ययन करद्यार्थी दशनामी संप्रदायर सन्यासी। दुईट घर भिक मागे अढ़ई घर बोल कहते दुईट घर भिक मागे से जहाँ मिलला जीक मिलला से हूँ से दिन खाद्य। से दिन ये बालुत सन्यासी छोटिया पिला व्रतपनयन सरी दीक्षा ग्रहण सरी विद्या अध्ययन करुछंती विद्यार्थी हस्तरे कमंडलु मस्तकरे छता पादरे कठौ सुंदर भावरे ब्राह्मण परिचर्यारे सजेई हेचंती भिक्षा मागिबा को जिबे। मने मने चिंता करचंती आज गोटिए घर मागिबे जेतिक हबो सेतिकरे जहा मिलिबो मिलिबो। एई चिंता भितरे संकल्प नै संकल्पित मन प्राण भितरे शिव संकल्पित मस्तु शंकर शंकर वंदे शंकराचार्य चली काशी दांडरे। सुंदर कहानी अपूर्व चिंता चेतनार कहानी मन को पवित्र करदब ध्यान देकर श्रवण करें। जाकर पहुँचले तो पहुँचले गोटे द्वार मुह पहुँचिक डाकिले भवती भिक्षांग देही भवती भिक्षांग देही भवती भिक्षांग देही। उदात कंठ घर भितर ये कंठस्वर को श्रवण कला किए ना बुढ़ी माँ टीए बुढ़ी ब्राह्मणी टीए। जीवन रे वैधव्य जंत्रणा को भोग करुची स्वामी नाहंती संतान संतति कही नाहंती एकुटिया निसंग जीवन। से निसंग जीवन भितर भी निर्धनता दारिद्रता ग्रास करिछि आहुरी दुख आहुरी दुख। सकाळ सकाळ जते बेले कर्ण रे श्रवण करुछि ये सुंदर उदात कंठ देह भितर सिहरण खेलीगला पुलक खेलीगला खेलीगले कौन हम चारिआड़ को आखि बुले आनिला घर भितर कौटी किछि नाही कौन दब। सकाळ सकाळ भिक्षार्थी आसीछि सकाळ सकाळ केही भिक्षु मागुछि पुणी जो मागिबार शैली से मागिबार शैली रु जानि सरलानी ये निश्चित सन्यासी ब्राह्मण संप्रदाय रु बा सन्यासी संप्रदाय रु केही जने आसीकरी मागुछि
ୟାକୁ ଯଦି ଘର ଆଗରୁ ଫେରାଇ ଦେଉଛି, କର୍ଣ୍ଣରେ ଗୁଞ୍ଜରଣ ଖେଳୁଛି ଯଦି ଅତିଥି ବାହୁଡ଼ି ଯିବ, ଅତିଥି ଫେରିଯିବ, ନର୍କ ଯନ୍ତ୍ରଣା ଭୋଗ କରିବ, ଇଏ ଚିନ୍ତା ଚେତନା ବି ମନ ଭିତରେ ଅଛି। ଏ ସବୁକୁ ନେଇକରି କ'ଣ କରିବ କ'ଣ କରିବ ବୋଲି ଆଉ ଘର ପାଖ ଭିତରେ ରହିପାରିଲାନି। ଆସିକରି କବାଟଟାକୁ ଟିକିଏ ଖୋଲିଦେଲା, ଭୋ ଭୋ କରି କାନ୍ଦିଲା, ଭୋ ଭୋ କରି କାନ୍ଦିଲା। ଆଖିରୁ ଧାର ଧାର ଲୁହ ଗଡ଼ିଯାଉଛି। ବାତ୍ସଲ୍ୟମୟୀ ମମତାମୟୀ କରୁଣାମୟୀ ମନ, ଆଉ ସେ ମନ ଭିତରେ ଅନେକ ପ୍ରକାର ଆର୍ଦ୍ରତା। ସେ ଆର୍ଦ୍ରତା ଭିତରେ ସନ୍ତାନ ବତ୍ସଳ ଗୁଣ ଭିତରେ ଯେତେବେଳେ ଛୋଟିଆ ସନ୍ନ୍ୟାସୀଟାକୁ ଦେଖିଦେଇଛି, ମନ ଆହୁରି ଆବେଗରେ ଉତ୍କଣ୍ଠିତ। ଆହା, କି ସୁନ୍ଦର ବେଶଭୂଷା ଭିତରେ ଛୋଟିଆ ସନ୍ନ୍ୟାସୀଟିଏ ଭିକ୍ଷୁ ବେଶରେ ଆସିଛି। ମୁଁ ଦାନ ଟିକେ ଦେଇପାରୁନି ତାକୁ, ଧିକ୍ ମୋ ଜୀବନକୁ, ଧିକ୍ ମୋ ଜନ୍ମକୁ, ଧିକ୍ ସେ ଈଶ୍ୱରର ପ୍ରଭୁ ପଣିଆକୁ। ସବୁକୁ ଶତଧିକ କରି ନିଜେ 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 ଚିନ୍ତା କରୁଛି, ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିଦେବା ଭଲ। ଏକଥା ବି ମନେ ମନେ ପୁଣି ଭାବୁଛି, ଆତ୍ମହତ୍ୟାଟା କରିଦେବା ଭଲ ଯେ, କିନ୍ତୁ ଆତ୍ମହତ୍ୟାଟା ମହାପାପ। ହେ ଦିବ୍ୟ ଆତ୍ମନ୍, ଇଏ ଭୁଲ ଜୀବନରେ କେବେ କରିବେନି। ଆତ୍ମହତ୍ୟା କରିବା ମହାପାପ। ସଂସାରକୁ ଆମେ ସମସ୍ତେ ଆସିଥାଇ ନିଜର କର୍ମ ସମ୍ପାଦନ କରିବା ନିମିତ୍ତ। ଯିଏ ଆଣିଛି ସିଏ ଆମ ଜୀବନରେ ଜନ୍ମ ଲେଖିଥିଲା ବେଳେ ମୃତ୍ୟୁ ବି ଲେଖିଛି। ତେଣୁ ଆମେ କିଏ ଇଏ ଜୀବନକୁ ହତ କରିଦେବା ପାଇଁ? ଏ ସବୁ ଚିନ୍ତା ଚେତନା ଭିତରେ କେବଳ ଭୋ ଭୋ ହେଇକରି କାନ୍ଦୁଛି ସେଦିନ ମାଆଟି। ପଚାରିଲେ, କିଏ? ନା ଅଦ୍ୱୈତ ମତବାଦର ଗୈରିକ ସନ୍ନ୍ୟାସୀ ଶଙ୍କର ଶଙ୍କର ବନ୍ଦେ ସନାତନ ଧର୍ମର ଆଦିଗୁରୁ ଶଙ୍କରାଚାର୍ଯ୍ୟ। ମାଆ କାହିଁ କାନ୍ଦୁଛ, ମାଆ କାହିଁ କାନ୍ଦୁଛ? କହିଲା, ବାପା ହେ, ଅନେକ ଦିନ ପରେ ଆଜିର ପ୍ରଭାତରେ ତୋ ଭଳିଆ ଲୋକ, ତୋ ଭଳିଆ ଭିକ୍ଷୁ ଆଜି ଆସିକରି ମୋ ଦୁଆର ମୋରେ ଭିକ ମାଗିବାକୁ ଆସିଛି। ତୋ କଣ୍ଠସ୍ୱର, ତୋ ଉଦାତ କଣ୍ଠସ୍ୱର, ତୋର ସୁଢ଼ଲ ଚେହେରା, ଏସବୁକୁ ଦେଖିଲା ପରେ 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 ମନ ଭିତରେ ବାତ୍ସଲ୍ୟ ମମତା ଖେଳିଯାଉଛି ସାଗରର ଲହରି ପଡ଼ି। ଅଥଚ ମୁଁ ଏଡ଼େ ଅସମର୍ଥ, ମୋର ଏଡ଼େ ଅସମର୍ଥତା ମୋ ଭିତରେ ପ୍ରତିପାଦନ ହେଉଛି। ମୋ ଘରେ ଚାରିଆଡ଼େ ଆଖି ବୁଲେଇ ସାରିଲେଣି ବାପା, କେଉଁଠି କିଛି ନାହିଁ ତୋତେ ଦେବା ପାଇଁ। ସନ୍ନ୍ୟାସୀ କହୁଛି, ମା କିଛି ନାହିଁ ତ ମନ ଦୁଃଖ କାହିଁକି, ମନ ଦୁଃଖ କାହିଁକି ମା, ନାହିଁ ତ ନାହିଁ। ନା ବାପା, ତୁ ଯଦି ଆଜି ମୋ ଦୁଆର ମୁହଁରୁ ଫେରିଯାଉ, ମୁଁ ନର୍କ ଯନ୍ତ୍ରଣା ଭୋଗିବି ରେ ବାପା। ବିଶ୍ୱାସ କର, ବିଶ୍ୱାସ କର, ବିଶ୍ୱାସ କାର୍ଯ୍ୟକ୍ରମର ଦିବ୍ୟବାଣୀରେ ମା ବତାଉଛି, ବିଶ୍ୱାସ କର, ମୋ ଘରେ କିଛି ନାହିଁ ତୋତେ ଦେବା ପାଇଁ। ମନ ଅଛି ସବୁ ଦେଇଦିଅନ୍ତି ବୋଲି, ସବୁ ଦେଇଦେବାକୁ ମନ ଅଛି, କିନ୍ତୁ କିଛି ଦେଇପାରୁନି ବାପା। ଏଇ ଭିତରେ ଏତିକି କଥା କହିକିରି ଆହୁରି ଜୋରରେ କାନ୍ଦିଲା। ଯେତେବେଳେ ଆହୁରି ଜୋରରେ କାନ୍ଦିଲା, ମନେ ମନେ ବିଚାର କଲେ, କହିଲେ, ମା ଯଦି ଦେଇ ନପାରିବୁ ଫେରିଯିବି ବୋଲି ମନ ଦୁଃଖ କରୁଛୁ ମା, ତୁ ଦେଇପାରିବୁ ମା? କହିଲା, କେଉଁଠୁ ଦେବି, କିଛି ନାହିଁ ମୋ ଘରେ। କହିଲା, ମା ତୋ ଘରେ ଅଛି ମା। ବୁଢ଼ୀ ଆହୁରି ଆଶ୍ଚର୍ଯ୍ୟ କହିଲା, ଛୋଟିଆ ବାଳକ ବାଳୁତ ସନ୍ନ୍ୟାସୀ ମୋ ଦୁଆର ମୁହଁରେ ଛିଡ଼ା ହେଇଛି, ମୋ ପିଣ୍ଡାକୁ ଚଢ଼ିନି, ଅଥଚ କହୁଛି ମୋ ଘରେ ଅଛି। କହିଲା, କ'ଣ ଅଛି ବାପା, କ'ଣ ଅଛି? ଯାହା ମାଗିବୁ, ଜୀବନ ମାଗିବୁ ଜୀବନ ଦେଇଦେବି, କ'ଣ ଅଛି ମୋ ଘରେ କହ। କହିଲା, ମା ତୋ ଘରେ ଯେଉଁ ସିକା ଅଛି, ଇଏ ସାଧାରଣତଃ ଆଜିକା ସମାଜରେ ସିକା କହିଲେ ଆକୁ ବୁଝେଇବାକୁ ପଡ଼ିବ, ଗୋଟେ ଦୌଡ଼ିରେ ନିର୍ମିତ ହେଇଥିବା ଜିନିଷ ଯାହାକି ଚାଳରେ ଟଙ୍ଗା ହେଇଥାଏ, ଆଉ ସେଥିରେ ଗୋଟେ ହାଣ୍ଡି ରଖା ହେଇଥାଏ, ସେ ହାଣ୍ଡି ଭିତରେ ଜିନିଷପତ୍ର ରଖାଯାଏ, ତାକୁ ସିକା କହନ୍ତି। ତେଣୁ ସେ ସିକା ଭିତରେ ଉପରେ ଗୋଟେ ହାଣ୍ଡି ରଖିଛୁ ମା? କହିଲା, ହଁ। କହିଲା, ସେ ହାଣ୍ଡିରେ ମା ଅଁଳା କୋଳି ରଖିଥିଲୁ ନା କେବେ ବାପା ରଖିଥିଲି? ନା ଗୋଟେ ଶୁଖିଲା ଅଁଳା କୋଳି ସେ ହାଣ୍ଡିରେ ଅଛି, ଯା ମା ଯା, ସେଇ ଅଁଳା କୋଳି ଆଣିକରି ମୋତେ ଦେବୁ ମା, ସେତିକି ମୋ ପାଇଁ ପରମ ଭିକ୍ଷା ହେବ, ଆଜି ଦିନକ ମୁଁ ସେଇ ଅଁଳା କୋଳି ଖାଇକରି ଚଳେଇଦେବି। ବୁଢ଼ୀ ଆହୁରି କାନ୍ଦିଲା, କହିଲା, ବାପା ଭଲ କରି ଜାଣିଛି, ଭଲ କରି ଜାଣିଛି, ସେଥିରେ ଅଁଳା କୋଳି ନାହିଁ ବାପା, ମୁଁ ସବୁ ଅଁଳା କୋଳି ଖାଇଦେଇଛି। କହିଲା, ନା ମା ଅଁଳା କୋଳି ଅଛି। ବୁଢ଼ୀ ଆଶ୍ଚର୍ଯ୍ୟଚକିତ ହେଇଗଲା, କହିଲା, କେମିତି ଜାଣିଲା, କେମିତି ଜାଣିଲା? ମୋ ଘରେ ସିକା, ସିକା ଉପରେ ହାଣ୍ଡି, ମୁଁ ତା ଦେହରେ ଅଁଳା କୋଳି ରଖିଥିଲି, ଆହୁରି ଗୋଟାଏ ଅଁଳା କୋଳି ବଳିଛି ବୋଲି କହୁଛି। ଯଦି ଏତେ କଥା ଜାଣିପାରିଲା, ସିକା ଜାଣିଲା, ହାଣ୍ଡି ଜାଣିଲା, ଅଁଳା କୋଳି ରଖିଥିଲି ବୋଲି ଜାଣିପାରିଲା, ତ ପରୀକ୍ଷା କରି ଦେଖେ କାଳିଆ କଥା ସତ ହେଇଥିବ। ଏଇଆକୁ ଚିନ୍ତା କରିକିରି ବୁଢ଼ୀ ଗଲା, ଯାଇକିରି ଅଁଳା କୋଳି ହାଣ୍ଡି ପାଖରେ ପହଞ୍ଚିଲା, ହାଣ୍ଡିକି ତଳକୁ ଟାଣି ଆଣିଛି ବୁଢ଼ୀ, ଦେଖିବ ବୋଲି, ସତରେ ତ ବୁଢ଼ୀ ଜାଣିଛି ମୁଁ ଅଁଳା କୋଳି ଖାଇଦେଇଛି ବୋଲି।
ହାଣ୍ଡିଟାକୁ ତଳକୁ ଟାଣି ଦେଇଛି କି ନ ଟାଣିଛି, ସିଧାସଳଖ ଭାବରେ ଖାଲି ଗଳଗଳ ହୋଇକରି ସୁବର୍ଣ୍ଣର ଅଁଳା କୋଳି ଗୁଡ଼ାକ ଗଳିବାକୁ ଲାଗିଲା। ଆଉ ଏପଟରେ ସନ୍ନ୍ୟାସୀ ଦାଣ୍ଡ ଦୁଆର ମୁହଁରେ ଛିଡ଼ା ହୋଇକି ଡାକୁଛନ୍ତି, ମା' ଅନ୍ନପୂର୍ଣ୍ଣାଙ୍କୁ ସ୍ତୁତି କରୁଛନ୍ତି। ନିର୍ଦ୍ଧୁତା ଖେଳ ଘୋରା ପାବନ କରି କାଶୀ ପୁରାଧୀଶ୍ୱରୀ ଭିକ୍ଷାଂ ଦେହିଚ କୃପା ଅବଲମ୍ବନ କରି ମାତାର୍ଣ୍ଣ ପୂର୍ଣ୍ଣେଶ୍ୱରୀ। ହେ ମା, କଲ୍ୟାଣ କର, ମା କଲ୍ୟାଣ କର, କଲ୍ୟାଣ ବୃଷ୍ଟି ହୋଇଯାଉ ତା ଘରେ। ସୁବର୍ଣ୍ଣର ଅଁଳାକୋଳି ଗଳଗଳ ହୋଇକରି ଗଳିଲା, ଆଶ୍ଚର୍ଯ୍ୟ ହୋଇକରି ବୁଢ଼ୀ ଚାହିଁଛି, ଆଞ୍ଜୁଳା ଏମିତି ଅଁଳାକୋଳି ଧଇଲା। ଆଣିକରି ଯେତେବେଳେ ଭିକ୍ଷା ଥାଳରେ ଅଜାଡ଼ି ଦେବ ବୋଲିକରି ମନ ଭିତରେ ଗଦଗଦିତ ହୋଇକରି ଆସିଛି, କହିଲା, ବାପାରେ କିଏ ସେ ତୁ, କେଉଁଠୁ ଆସିଛୁ, ମୋ ଜୀବନ ଧନ୍ୟ ହୋଇଗଲା ତୋତେ ଦର୍ଶନ ପାଇକରି। ସୁନାର ଅଁଳାକୋଳି ଆଞ୍ଜୁଳି ଆଣି ଭିକ୍ଷା ଥାଳରେ ଦେବାକୁ ଗଲାବେଳକୁ ଏ ଦେଶର ସନ୍ନ୍ୟାସୀ, ଭାରତର ସନ୍ନ୍ୟାସୀ, ଗୈରିକ ବସନାବୃତ ପ୍ରାଣର ପୂଜାରୀ, ଲୋଭ ନାହିଁ, ଈର୍ଷା ନାହିଁ, ଦର୍ପ ନାହିଁ, ଅହଂକାର ନାହିଁ, ଅହମିକା ନାହିଁ, ସବୁ ରହିତ ପ୍ରାଣ, ଆନନ୍ଦମୟ ଜୀବନ, ସଦାସର୍ବଦା ସୁଖୀ ଜୀବନ। କହିଲା, ମା ୟାକୁ ନେଇକରି ମୁଁ କ'ଣ କରିବି, ମୋର ଇଏ ଦରକାର ନାହିଁ ମା। କହିଲା, ଆଉ ନା, ଯେଉଁ ଶୁଖିଲା ଅଁଳାକୋଳି ମା, ଗୋଟିଏ ଅଁଳାକୋଳି ଶୁଖିଯାଇଛି, ସେଇ ଶୁଖିଲା ଅଁଳାକୋଳି ମୋର ପ୍ରାପ୍ୟ, ଆଉ ଇଏ ତୋର ପ୍ରାପ୍ୟ ମା, ତୋର ପ୍ରାପ୍ୟ। ଜୀବନରେ ଦାନ ଦେବାର ପ୍ରବୃତ୍ତି ତୋ ପାଖରେ ଅଛି ମା, ଭିକାରୀ ତୋ ଘରୁ, ଭିକ୍ଷୁକ ତୋ ଘରୁ ଫେରିଯିବ ବୋଲି, ଅତିଥି ତୋ ଘରୁ ଫେରିଯିବ ବୋଲି ତୋ ମନ ଭିତରେ ଯେଉଁ ଭାବନା, ସେ ଭାବନା ଭିତରୁ ମୁଁ ଜାଣିପାରିଥିଲି ମା, ତୁ ଦାନ ଦେବୁ, ଜୀବନ ଦାନ କରିବାକୁ ପଶ୍ଚାତପଦ ହେଇନୁ ମା, ତେଣୁ ତୋ ଦାନର ପ୍ରାପ୍ୟ ଫଳ ତୁ ପାଇଛୁ, ଆଉ ମୁଁ ଯାହା ଦାନ ନେବା କଥା ସେଇ ଜିନିଷ ମୋତେ ଦେଇଦେ ମା, ଏ ସୁବର୍ଣ୍ଣର ଅଁଳାକୋଳି ମୋର ବା କେଉଁ କାମରେ ଆସିବ, ସଦା ଆନନ୍ଦ ରହିପାରୁଥିବା ଜୀବନ ବୈରାଗୀ ସନ୍ନ୍ୟାସୀ ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରୁଛି ମା, ସୁବର୍ଣ୍ଣରେ ହୁଏତ ମାୟାମୋହ ଲାଗିଯିବ, କାଞ୍ଚନର ଆବଶ୍ୟକତା ମୋ ଜୀବନରେ ନାହିଁ, ତୋ ଜୀବନରେ ଅଛି ମା, ତୁ ତାକୁ ନେଇ ତୁ ସୁଖୀ ରହ, ଏ ଶୁଖିଳା ଅଁଳାକୋଳିରେ ମୁଁ ସୁଖୀ ରହିବି ମା। ବୁଢ଼ୀ କାନ୍ଦିବ କି ହସିବ, ବୁଢ଼ୀ କାନ୍ଦିବ କି ହସିବ ଚିନ୍ତା କରିପାରୁନି, ଅଁଳାକୋଳିଟି ଆଣି ଭିକ୍ଷା ଥାଳରେ ଦେଇଦେଇ ପାଦ ତଳେ ପଡ଼ିକରି ନମସ୍କାର କରୁଛି ବୁଢ଼ୀ। କହିଲା, ବାବା ମୋ ଜୀବନ ଧନ୍ୟ ହୋଇଗଲା, ତୋ ଭଳିଆ ଅତିଥି ପାଇ, ତୋ ଭଳିଆ ଗୈରିକ ବସନାବୃତ ପ୍ରାଣର ପୂଜାରୀକି ପାଇ ମୁଁ ଆଜି ଆନନ୍ଦିତ, ମାତୃଜ୍ଞାନରେ ପୁତ୍ରବତ୍ତ ବାତ୍ସଲ୍ୟ ମମତା ଦେବା ପାଇଁ ମନ ମୋର ଆଜି ଉଛୁଳି ପଡ଼ୁଛି। ଶଙ୍କରାଚାର୍ଯ୍ୟଙ୍କୁ କୁଣ୍ଢେଇ ପକେଇଛି, କୂଳରେ ବସେଇଛି, ଦେଖନ୍ତୁ ଇଏ ହେଉଛି ଭାରତ, ଏଠି ମାଆର ମମତା ଦେଖନ୍ତୁ, ଆଉ ଇଏ ସନ୍ନ୍ୟାସୀର ପରାକାଷ୍ଠା ଦେଖନ୍ତୁ, ଏଠି ସନ୍ନ୍ୟାସୀ ସୁବର୍ଣ୍ଣ ବୃଷ୍ଟି କରିପାରେ, ତେଣୁ ଆପଣଙ୍କ ଘରକୁ ଯଦି କେବେ ସନ୍ନ୍ୟାସୀ ଅତିଥି ହୋଇକରି ଆସନ୍ତି ହେଳା କରିବେନି। ଗୃହସ୍ଥ ଜୀବନର ସାର୍ଥକତା ହେଉଛି ସେଇଠି ଯେତେବେଳେ ବ୍ରହ୍ମଚର୍ଯ୍ୟକୁ ଆତିଥ୍ୟତା ଦିଏ, ଆଉ ସେଇ ଆତିଥ୍ୟତା ଭିତରେ ଆପଣଙ୍କ ଘରେ ଯଦି ଅତିଥି ହୃଷ୍ଟ ମନରେ ଫେରେ, ତେବେ ଜାଣନ୍ତୁ ଆପଣଙ୍କର ଧନ ଦ୍ୱିଗୁଣିତ ହେବ, ଧନ ଜନ ଗୋପ ଲକ୍ଷ୍ମୀ ବିଦ୍ୟା ବୁଦ୍ଧି ସବୁ ପ୍ରାପ୍ତି ହେବ ଆପଣଙ୍କୁ। ତେଣୁ ସେଇ ଚିନ୍ତା ଚେତନା ଭିତରେ ଇଏ ଅପୂର୍ବ କାହାଣୀ ଆଜି ଆପଣମାନଙ୍କୁ ଶୁଣେଇଛି, ଏ କାହାଣୀ ନିଶ୍ଚିତ ଭାବରେ ଆପଣଙ୍କ ଜୀବନଚର୍ଯ୍ୟାକୁ ବଦଳେଇ ଦେବ, ଏ ଆତ୍ମବିଶ୍ୱାସ ଆମର ଅଛି।